ସାଧବ ଘରର ସାତ ଭାଇ ବୋଇତ ବାଣିଜ୍ୟ ସାରି କୂଳକୁ ଆସିଲେ। ବୋଇତରେ ଥିବା ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରି ସାଧବଣୀମାନଙ୍କୁ ଅପେକ୍ଷା କରିଥିଲେ। କେତେବେଳେ ସାଧବଣୀମାନେ ଆସିବେ ଓ ବୋଇତକୁ ବନ୍ଦାପନା କରି ଆସିଗଲେ ସାଧବ ଘରର ବଡ଼ ବୋହୂ। ବୋଇତରେ ଥିବା ମା ମଙ୍ଗଳାକୁ ବନ୍ଦାପନା କରି ସାଧବ ପୁଅକୁ ବନ୍ଦେଇଲେ। ଶେଷରେ ତଅପୋଇକି ମଧ୍ୟ ବନ୍ଦେଇଥିଲେ ଓ ତଅପୋଇ କାଟିଦେଲା ନାକ। କାହିଁକି ବା କାଟି ନଥାନ୍ତା? ଭାଇମାନେ ବୋଇତରେ ଗଲା ପରେ ନଣନ୍ଦରାଣୀକୁ ଏତେ ଯେ କଷ୍ଟ ଦେଲେ, ସେ କେମିତି ବା ତା ଦୁଃଖ ସହିଥାନ୍ତା। ବାଣିଜ୍ୟରୁ ଆସିବା ପରେ ଭାଇମାନଙ୍କୁ ସବୁ ଗୋଟି ଗୋଟି କରି ସବୁ କଥା କହିଦେଲା ତଅପୋଇ। ଏମିତି 6 ବୋହୂମାନଙ୍କର ବନ୍ଦାପନା ସରିଗଲା ଓ ତଅପୋଇ ଶେଷରେ ତାଙ୍କ ନାକ ବି କାଟିଦେଲା। ଓ ଶେଷରେ ଆସିଲା ସାନ ବୋହୂ, ତଅପୋଇର ଭାରି ପ୍ରିୟ ବୋହୂ। ସେ ବୋହୂ ବନ୍ଦେଇଲା ପରେ ତା ଗଳାରୁ ରତ୍ନମାଳ କାଢ଼ି ବେକରେ ପକାଇଦେଲା ଓ ତାକୁ ଘରକୁ ପାଛୋଟି ନେଇଗଲା। ତାପରେ ମା ମଙ୍ଗଳାଙ୍କୁ ଆହୁତି ଦେଇ ପୂଜା ସମ୍ପୂର୍ଣ୍ଣ କଲୁ ଓ ଆମେ ଟିକେ ଟିକେ ଫଟୋ ଉଠାଇ ସାରି ଯିଏ ଯାହା ଘରକୁ ପଳେଇଗଲୁ। ରହୁଛି, ନମସ୍କାର।